एक्सक्यूज मी जहा कह सत कह नमस्कार समालोचना माध्यमरे मनोरंजन करिबा पाई तरंग परिवार तरफरु आपण मानंकु आउ एक नुवा भेटी एक्सक्यूज मी जहा कहिबी सत कहिबी एक्सक्यूज मी जहा कहिबी सत कहिबी मणिष भगवानंकर एक अनन्य सृष्टि मणिष अन्य जीव मानंकठु अलगा एथि पाई भगवान ताकु उपहार देइचंती विद्या बुद्धि ज्ञान दूरदर्शिता संपन्न एक मस्तिष्क जो मस्तिष्क विचारवंत आउ भूल त्रुटि निजे विचार करिपारे तेबे दिन आउ राति परी मनीष अनेक भल काम करिछि अंधार आउ आलोकर अवस्थिति जेमिति सेमिति मनीष किछि भूल काम भी करिछि तेबे भूल कला बेले मनीष ता जीवन मरण चक्र भितरे चारिटी अदालत को सामना करे प्रथम अदालत कौनसी काम करबा पूर्वरु जेतेबेले ता विचारधारा मन भितरे आसे सेतेबेले मन आउ विवेक उभय लड़े करथांती जदि विवेकर जय हला ताहले से भल काम कला जदि मनर विजय हला ताहले से भूल काम कला जदि सेटी मनर विजय हेगला से किछि भूल काम करि देला ताहले समाज आघाखियागरे से काम पड़ी जाए एवं समाज से निंदा पाए किछि मात्रा रे निंदुक थांती किछि प्रशंसक थांती जदि सेठी भी ता काम को केही बाधा न दियंती ताहले से तृतीय अदालतर द्वारस्थ हुए सेटा हला भारतीय शासन दंडविधि आईन अदालत से अदालत रे जदि भी साक्षी प्रमाण अभावरु से मुक्ति पाई जाए तेबे चतुर्थ अदालत रो से निश्चित भावरे तार न्याय पाइबो आ चतुर्थ अदालत हला ईश्वरंक अदालत ईश्वरंक अदालत रे ईश्वरंक पाखरे सबु कर्मर हिसाब अछि टिकी निखी हिसाब आ ईश्वरंक अदालत रे साक्षीर आवश्यकता नाही कारण ईश्वर मनीषर सबु कर्मर साक्षी तेबे चारिटी अदालत परे आज तरंग ओडिशार सबु ओडिया भाई भौनी मानंग पई एक सचेतनतामूलक कार्यक्रम प्रस्तुत करुची सेटा हला एक्सक्यूज मी जहा कहिबी सत कहिबी तरंग प्रस्तुत करुची जहाँ को आपण कहि पारंती ए चारिटी अदालत परे पंचम अदालत ये जो अदालत आपण देखुचंती ए अदालत आम शासनर आम आईनर प्रतिरूप बा रिप्लिका किंतु आमर ए कार्यक्रम माध्यम रे आमे आईनर अवमानना करू ए अदालत रे मु शक्ति बराल मो भूमिका हला जनता को पाखरे जो हजार हजार अभिजोग अछि जहां को विरुद्ध रे अभिजोग अछि से अभिजोग गुडी को आनी से अभियुक्त को दोषी सब्यस्त करबा एवं विचारपति को पाखरु तांको पई दंड विधान करैबा आ ए जो काठगडा देखुचंती ए काठगडा भितर को आमे बाध्य करी निमंत्रण करिबु सेई मानकु जो मानक ना रे हजार हजार अभिजोग अछि आ से माने ठीके आसीबे ए अभिजोग रो उत्तर सीधा सळक से माने देबे तांको पक्षरु ओकिलाती करिवे से माने एवं सफेई देबे से माने आ विचारपति रो आसन देखुचंती विचारपति को आसन रे जे बसिबे से जणे वरिष्ठ चिंताशील नागरिक श्रीयुक्त विनायक मिश्र महोदय तेबे समय हे गलाणी आमे एबे अपेक्षा करिबा विचारपति आसिबाकु तापरे अभियुक्त आसिबाकु एवं जुक्ति तर्क परे विचारपति को अपेक्षा करिबा जे से कोन दंड विधान करचंती वर्तमान तरंगर अदालत कार्यक्रम आरंभ करा जाउ धन्यवाद विचारपति महाशय आज अभियुक्त हेले श्री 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 फुंगुला बाबा तेबे अभियुक्त को काठगड़ा को डाकिबा पई मु आपनकर अनुमति चाहूची अनुमति दिया गला फुंगुला बाबा हाजिर हो फुंगुला बाबा हाजिर हो फुंगुला बाबा हाजिर हो शून्य शून्य महाशून्य ऑर्डर ऑर्डर
কাঠগড়া যা সেইটি হ্যাঁ সেইটি বসিবি না ঠিয়া হবি আপনার যেমন সুবিধা মনে করছেন তাহা করুন শুয়েপড়ি না বস শপথ পাঠ ইয়াকু ছুঁই কুহতু যা কহবি সত কহবি ইয়াকু ছুঁই কহুচি যা কহবি সত কহবি তবে আজির অভিযুক্ত হলে শ্রী শ্রী ফুঙ্গুলা বাবা শূন্য শূন্য মহাশূন্য ফুঙ্গুলা বাবা যাহাঙ্কর কোনসি ভোটর আইডি নাহি যাহাঙ্কর পিতা মাতাঙ্কর পরিচয় নাহি এমিতি কি তাঙ্ক বাসস্থানর বি ঠিকনা নাহি তবে এই ফুঙ্গুলা বাবাঙ্ক বিরোধরে অনেক অভিযোগ জনতাঙ্কর সবু অভিযোগ ভিতরু যৌ অভিযোগ ভিত্তি রখে যৌ অভিযোগ গুড়িক মূল্যবান তাহা মু মান্যবর বিচারপতিঙ্ক সামনারে উপস্থাপন করিবি তেবে তাঙ্কু জেরা করিবা পূর্বরু মু তাঙ্ক বিষয়রে তাঙ্ক সাঙ্গরে এমানে আপনকর জেলা এমানক বিষয়রে মু জানিবাকু চাহিবি আপনকর না সোনা দাস আপন কেতে বয়স 22 বর্ষ 22 বর্ষ আপন রঙ্ক দাস আপনকর বয়স 18 বিচারপতি মহাশয় এই কোমলমতি যুবক মানে এমানে দেশের ভবিষ্যৎ এমানে দেশ পাই বহুত কিছু করি পারিবে কিন্তু এমানে আজি এক ভিন্ন রাস্তার পথিক হইছন্তি কেবল ফুঙ্গুলা বাবাঙ্ক পাই এমানে তাঙ্ক বাপা মাঙ্কর ভরসার লাঠি হই পারিথান্তে এমানে আম দেশের ভবিষ্যৎ হই পারিথান্তে এমানে হই পারিথান্তে সচিন তেন্ডুলকর কি অব্দুল কলাম কিন্তু এমানে আজি খণ্ডে খণ্ডে গামুছা বস্ত্র পরিহিত করি খঞ্জনি ধরি বুলি বুলুচন্তি গাঁ গাঁ সাই সাই এমানকর কোনসি লক্ষ্য নাই তবে এথিপাই জনসমাজ দায়ী করছেন ফুঙ্গুলা বাবাঙ্কু সে বাপা মানক পাখরু সেই মা মানক পাখরু পিলা মানক ছড়াই আনি সে নিজর ভরসা করছেন তাঙ্কু এবং তাঙ্ক সেবা পাউছেন এই বাবদরে আপন কিছু কহিবে আরে ঘর ঘরণি দেহ কিলউতিবে ঘর ঘরণি দেহ বন্ধু বান্ধব ধরি শুধ হইবে বন্ধু বান্ধব ধরি শুধ হইবে এই যে দেশর কথা তুমি বাবু কইল নি কি ইয়ে যে দেশর ভবিষ্যৎ এমানকু গুড়ে ভালো বাটকু মু আনিছি ইয়ে বুঝিছন্তি বর্তমান দেশ পাই ইয়ে যুবশক্তি কোন করিবা দরকার তুমি যে যুবক মানুষ এবে প্রস্তুত করে মার্কেটক ছাড়ুছ যে পিলা এবে স্কুলরে পাদ দৌ দৌ গোটে কথা জাঁচি পাঠ পড়িবি টঙ্কা রোজগার করিবি পর পাখানে মুন্ড বিকি চাকরি করিবি বাপা মাঙ্ক ভিতরে স্বপ্ন অছি এ পিলা পাঠ পড়িলা পরে এইথিপাই গোটে টঙ্কা রোজগার করিবার গোটে মেসিন আমপাই তৈরি হইযিব মোর ইয়ে চেলা ইয়ে সোনা ইয়ে রঙ্ক সে চিন্তাধারে নাহান্তি ইয়ে সারা দেশর কথা চিন্তা করিবে সারা পৃথিবীর কথা চিন্তা করিবে যদি টিকে বি সে ভালো করবা লাগে চেষ্টা করবে ইয়ে সারা ভারতর করবে মঙ্গল সারা পৃথিবীর করবে মঙ্গল ইয়ে ঘর ঘরণী ইয়ে বাপ মা ভাই ভৌণী পিলা ছুয়া ইয়ে সবু মায়া বাবু ইয়ে সবু মায়া আঙ্ক কথার তুমি পড়ব গলা বেড়ু কিছু নথিব আপন সিধা সড়ক মো প্রশ্নক আসন্তু আপন জনে বাবা সাধু সন্ন্যাসী পরিভ্রমণ করছেন বহুত কথা কৌন সিধা সড়ক প্রশ্নর উত্তর দিও এই যুবক মানুষ আনি আপনার আপন মানুষ সেবাপাই রাখছেন কী এমানে দেশ পাই হয়ে পারিথান্তে মূল্যবান এমানে তাঁর পরিবারর ভরসা হয়ে পারিথান্তে কিন্তু এমানকু কাহিকি আপনার রাখছেন সিধা সড়ক কুহতু বিনা স্বার্থে আপনার আজ পর্যন্ত কাহাপাই কিছু কাম করছেন বিনা আজ পর্যন্ত আপন কাহাকু কিছু দিয়েছেন কি মানে মতে পচারছেন মু আপনাকু পচারুছি আপন মো বিপক্ষের ওকিল মো পক্ষের ওকিল মু নিজে মতে আপনার কুহতু আজ পর্যন্ত আপন বিনা স্বার্থে কাহাপাই কিছু করছেন কি মু তো বহুত কাম করছি মো পরিবার পাই করছি মোর পিলা ছুয়াঙ্ক পাই করছি মো স্ত্রী পাই করছি মো কারণ সেমানে হচ্ছন্তি আপনকর নিজর আজ পর্যন্ত আপন থরুটিয়ে পরর সুখ কথা চিন্তা করি না এটা আপনকর ভুল নহ ইয়ে সমাজের ভুল যে মানুষ মানুষ সেমানে তৈরি করছেন সেমানকু স্বার্থরে অন্ধ করে দিয়েছেন নিজ কথা চিন্তা কর পর কথা ভুলি যাও কিন্তু মোর অঙ্ক মো সোনা এ ফুঙ্গুলা বাবা কেতবেলে নিজ কথা চিন্তা করতে এ বসন ভূষণ আড়ম্বরের কিছু নাই রে বাবা ইয়ে চুটি মোহর এমনি জটা হয়ে যাব ইয়ে সোনা ইয়ে রঙ্ক এই যে ইয়ার গোড়া গাল দেখুছ ইয়ে গাল দিনে সেম্পিড়ি যাব মু জানিছি
କିନ୍ତୁ ତାରି ଭିତରେ ବି ସେ ଗୋଟେ କଥା କହୁଥିବ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶନ୍ତୁ ମାଙ୍କ ଦୁଃଖ ବା ଗବେତ୍। ସମସ୍ତଙ୍କୁ ତ ଟଙ୍କା ରୋଜଗାରର ମେସିନ୍ କରିଦେଲ, ଏ ଦେଶର ମଙ୍ଗଳ କଥା ଚିନ୍ତା କରୁଛି କିଏ? ଆପଣ ଦେଶର ମଙ୍ଗଳ କଥା ଚିନ୍ତା କରୁଛନ୍ତି ନା ନିଜ ଖୁସି କଥା ଚିନ୍ତା କରୁଛନ୍ତି, ସେଇଟା କୁହନ୍ତୁ। କୋଉ ମୋର କୋଉ ଖୁସିଟା ବାବା ତମେ ଦେଖିଲ, କୋଉ ଖୁସି? ଆପଣ ଖୁସି, ଆରେ ବାବା ତମେ ମୋତେ ଦେଖ, ଲୁଗାପଟା ନାହିଁ ମୋ ଦେହରେ। ମୁଁ ଯଦି ସୁଖ କରିବାର ହେଇଥାନ୍ତା ତମ ଭଳିଆ ଏମିତି ଚାରି ପକେଟିଆ ଆଠ ପକେଟିଆ ଡ୍ରେସ୍ ପିନ୍ଧିକି ବୁଲିଥାନ୍ତି, ମୁଁ ବି ତମ ଭଳିଆ ଜୋତା ପିନ୍ଧିଥାନ୍ତି, ଶହ ଶହ ମାଇଲ ମାଇଲ ଖାଲି ପାଦରେ ମୁଁ ବୁଲୁନଥାନ୍ତି ବାବା। ମୋର ଘର ନାହିଁ, ମୋର ଭୋଟର ଆଇଡି କାର୍ଡ ନାହିଁ ତମେ ନିଜେ କହୁଛ, ତା ମାନେ ମୁଁ ତମମାନଙ୍କ ଭିତରେ ନାହିଁ। ଯଦି ତମମାନଙ୍କ ଭିତରେ ଥାନ୍ତି ମୁଁ ବି ତମ ଭଳିଆ ଗୋଟେ ସ୍ୱାର୍ଥପର ମଣିଷଟେ ହେଇଥାନ୍ତି, ଆଉ ଟଙ୍କା ରୋଜଗାର କରିବାର ମେସିନ୍ଟେ ହେଇଥାନ୍ତି। ଟିକେ ଲଗାମ ଦିଅନ୍ତୁ କଥାକୁ, ଆପଣ ଦେଶ ପାଇଁ ଜାତି ପାଇଁ ସିଧାସଳଖ ଭାବରେ କ'ଣ କରୁଛନ୍ତି, ଆପଣଙ୍କର ଆଉଟପୁଟ୍ କ'ଣ? କେବଳ ଗୋଟିଏ କଥା ମୁଁ କହୁଛି, ଏ ମଣିଷମାନଙ୍କୁ ଶୃଙ୍ଖଳା ଶିଖାଇବା ଲାଗି ଚେଷ୍ଟା କରୁଛି। ମୁଁ ଚାହୁଁଛି ଭଗବାନଙ୍କ ଦରବାରରେ ଏମାନେ ଗୋଟେ କମିଟମେଣ୍ଟ କରିକି ଆସିଛନ୍ତି, ଭଗବାନଙ୍କୁ ଗୋଟେ କଥା ଦେଇକି ଆସିଛନ୍ତି, ପ୍ରଭୁ ଆମେ ତମରି ଠାରୁ ଯାଉଛେ ପୁଣି ତମରି ପାଖକୁ ଫେରିଯିବା, ସେହି ଭିତରେ ଆମେ କିଛି ମହତ କାର୍ଯ୍ୟ କରିକି ଆସିବା। ତେବେ ୟୋର ଅନର, ପ୍ରଥମ ଅଭିଯୋଗକୁ ଭିତ୍ତି କରି ତାଙ୍କର ବୟାନକୁ ନୋଟ୍ କରାଯାଉ ଯେ ସିଏ ସମସ୍ତଙ୍କର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ତାଙ୍କ ପ୍ରତି ଅଭିଯୋଗ ଅଛି ସେ କିଛି କାର୍ଯ୍ୟ କରୁନାହାନ୍ତି, ନୋଟ୍ କରାଯାଉ, ପ୍ଲିଜ୍ ନୋଟ୍ ଇଟ୍। ତେବେ ଦ୍ୱିତୀୟ ଅଭିଯୋଗ, ଆପଣ ସମାଜର ମଙ୍ଗଳ କରୁଛନ୍ତି, ତା ଠିକ୍। ଆଜିର ସମାଜ ଗୋଟେ ସଭ୍ୟ ସମାଜ, କେବେ ମଣିଷ ବଳକଳ ପିନ୍ଧୁଥିଲା, ଜଙ୍ଗଲରେ ରହୁଥିଲା, ନିଆଁର ବ୍ୟବହାର ଜାଣିନଥିଲା, ସେ ସମୟରେ ମଣିଷ ଅଧା ଲଙ୍ଗଳା ହେଇ ରହୁଥିଲା, ଅଧା ଫୁଙ୍ଗୁଳା ହେଇ ରହୁଥିଲା। କିନ୍ତୁ ଆଜି ସଭ୍ୟ ସମାଜରେ ଆପଣ ସବୁ ଜାଗାରେ ବିଚରଣ କରୁଛନ୍ତି, ସବୁଠି ବୁଲୁଛନ୍ତି, କୌପୁନିଠି ବି ଆହୁରି ଛୋଟ ଲୁଗା କାହିଁକି ପିନ୍ଧୁଛନ୍ତି, ଏଭଳି ଅସଭ୍ୟ କାହିଁକି ଆପଣ ହେଇଛନ୍ତି, ୟାର ଜବାବ ଦିଅନ୍ତୁ ବିଚାରପତି। ଆପଣ ପରିସ୍ରା ଯେତେବେଳେ ଯାଆନ୍ତି, ସରି, ଆପଣ ଯେତେବେଳେ ମଣିଷ ପାଞ୍ଚ ଇନ୍ଦ୍ରିୟକୁ ନେଇକି ତମ ଦେହ ଗଢ଼ା, ତ ସବୁ ମଣିଷଙ୍କ ଭିତରେ ଯେଉଁ ପ୍ରକୃତି ତମ ମଧ୍ୟରେ ମଧ୍ୟ ସେହି ପ୍ରକୃତି ଅଛି। ତମେ ଯେତେବେଳେ ପରିସ୍ରା କରିବା ପାଇଁ ଯାଉଛ, ଏକ କହିପାରନ୍ତି ଆପଣ? ହଁ, ଯଦି ଏକ କରିବା ଲାଗି ଯାଉଛ କିମ୍ବା ଦୁଇ କରିବା ଲାଗି ଯାଉଛ, ତମେ ସେହି ସମୟରେ ଯଦି ତମ ଆଖି ଆଗରେ ଗୋଟେ ବିଲେଇ ପାରେଇଗଲା, ଗୋଟେ କୁକୁର ପାରେଇଗଲା, ତମେ ଯେତେବେଳେ ଏକ କରୁଛ ସେହି ସମୟରେ, ମୋତେ କୁହ ସେତେବେଳେ ତମେ ଲାଜ କର କି, କାହିଁକି ବିଲେଇଟେ ତମ ଗଲା ବୋଲି? ବିଲେଇ କୁକୁର ପାସ୍ କଲେ ଆମେ ଲାଜ କାହିଁ କରିବୁ? ମୁଁ ତମ ସମସ୍ତଙ୍କୁ ବିଲେଇ କୁକୁର ଭଳିଆ ଭାବେ ମୁଁ କମ୍ପ୍ଲିଟ ଲଙ୍ଗଳା ହେଇକି ବୁଲିବି, ମୋର ସେ ଲାଜ କଥା ନାହିଁ। ଇରେ ବାବା, ଖଟ ପଲଙ୍କ ସେଜେ ପାରେଇକି ଶୋଉଛୁ, ଯେଉଁ ଖଟରେ ତୁ ଭାରି ଆରାମରେ ନିଶ୍ଚିନ୍ତରେ ଶୋଉଛୁ, ସେଇ ଦେହ ମଳଗନ୍ଧ ବାହାରିବ, ସେ ଦେହକୁ ଦୁର୍ଗନ୍ଧ ବାହାରିବ, ଇଏ ରୂପ ଇଏ ରଙ୍ଗରେ କିଛି ନାହିଁ ରେ ବାପା। ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ, ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ। ଆରେ ବାବା, ବିବିଧ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୁଇରକ ଭାଜନ, ଗୋଟେ କାଚକୁ ତମେ ଯେତେ ଚିକଣ କରିକି କାଟ ସିଏ ହୀରା ହବ ନାହିଁ, ଗୁଣବତ୍ତାଟା ତମ ଭିତରେ ରହିବା ଦରକାର, ଇଏ ବେଶଭୂଷାରୁ କ'ଣ ମିଳିବ? ଇରେ ବାବା, ମୁଁ ତ ଲଙ୍ଗଳା ହେଇକି ଆସିଥିଲି, ତମେ କହିଲ ମାନ୍ୟବର ଅଦାଲତରେ ବସିବାକୁ ପଡ଼ିବ, କ'ଣ ଟିକେ ପିନ୍ଧିଦିଅ, ଗାମୁଛା ଖଣ୍ଡେ ପିନ୍ଧେଇ ଦେଇଛ ମୋତେ, ମୋର ତାଇ ବି ଦରକାର ନାହିଁ, କାରଣ ମୁଁ ଜାଣିଛି ଏଥିରେ କିଛି ମିଳେ ନାହିଁ, ଏଥିରେ କିଛି ହିଁ ମିଳେ ନାହିଁ। ତାପରେ ଆଉ ଗୋଟେ କଥା, ମୁଁ ଆଜି ଲେଙ୍ଗିଟିଟେ ପିନ୍ଧି ଦେଇକି ପଳେଇ ଆସିଛି, ଫୁଙ୍ଗୁଳା ବାବା କହୁଛ ମୋତେ ଅସମ୍ମାନ କରୁଛ, ଏରେ ବାବା, ତମର ସବୁ ଦୌଡ଼ ମୋରି ପାଖକୁ ଆସୁଛି, ଏଇଠୁ ଆସିଥିଲା। ଏ ମଣିଷ ଯେତେବେଳେ ପ୍ରଥମେ ତିଆରି ହେଲା ଗଛର ବକଳ ପିନ୍ଧିକି ବୁଲୁଥିଲା, ସେତେବେଳେ ଲାଜ ନଥିଲା, ଆସ୍ତେ ଆସ୍ତେ ତମେ ସଭ୍ୟ ହେଲ, ସଭ୍ୟ ହେଇକି ଆଜି ଏମିତିକା ଡ୍ରେସ୍ ପିନ୍ଧୁଛ, ପୁଣି ତମ ଭିତରୁ କିଛି ଏବେ ନାୟିକା ସବୁ ଚଳଚ୍ଚିତ୍ରରେ ମୁଁ ଦେଖୁଛି, ସିନେମାରେ ଶୁଣୁଛି, ସିଏ ବି ସବୁ ମୋରି ଭଳିଆ। ଆପଣ ସିନେମା ଦେଖନ୍ତି? ଶୁଣୁଛି, ରାସ୍ତାଘାଟ ତମରିମାନଙ୍କ ମେଳରେ ରହୁଛି, ସିନା ତମମାନଙ୍କ ସହିତ ମିଶୁନି କ'ଣ, ତମମାନଙ୍କର ଗତିବିଧି ମୁଁ ଦେଖୁନାହିଁ, ରାସ୍ତା କଡ଼ରେ ଏଡ଼େ ଏଡ଼େ ପୋଷ୍ଟର ଲଗାହେଉଛି, ଝିଅ ଗୁଡ଼ା ଏମିତି ଡ୍ରେସ୍ ପିନ୍ଧୁଛନ୍ତି, ମୋ ଠାରୁ ସାନ, ସେତେବେଳେ ସେମାନେ ଅସଭ୍ୟ ହେଉନାହାନ୍ତି, ସେମାନେ ହେଉଛନ୍ତି ତମ ସଭ୍ୟ ସମାଜର ପରିଚୟ, କିନ୍ତୁ ଆମେ ହେଇଯାଉଛୁ ଅସଭ୍ୟ। ୟୋର ଅନର, ଏ ଅଭିଯୋଗ ଉପରେ ସେ ଯାହା ଯୁକ୍ତି କରିଛନ୍ତି, ସେ ଯୁକ୍ତିରୁ ଗୋଟାଏ କଥା ଅନୁମାନ କରାଯାଉଛି ଯେ ସେ ମଣିଷକୁ ମଣିଷ ହିସାବରେ ଦେଖୁନାହାନ୍ତି, ମଣିଷକୁ ବିଲେଇ କୁକୁର ହିସାବରେ ଦେଖୁଛନ୍ତି, ତେବେ ସେଇଟା ବି ନୋଟ୍ କରାଯାଉ। ତାଙ୍କ ବିରୁଦ୍ଧରେ ତ ଅଭିଯୋଗର ଫର୍ଦ୍ଦ ଅନେକ, ତେବେ ଆଉ ଅଭିଯୋଗକୁ ଯିବା ପୂର୍ବରୁ ମୁଁ ମାନ୍ୟବର ବିଚାରପତିଙ୍କୁ କିଛି ସମୟର ବିରତି ଚାହୁଁଛି। ଏବେ ଅଦାଲତକୁ କିଛି ସମୟ ପାଇଁ ବିରତି ଦିଆଗଲା, କ'ଣ ସେ ଆଗ କଥାଟା କହିଲ, କ'ଣ ଆଗ କଥାଟା? ମୁଁ ମଣିଷମାନଙ୍କୁ କୁକୁର ବିଲେଇ ଭଳିଆ ଦେଖୁଛି। ହଁ, ୟୋର ଅନର, ମଣିଷମାନଙ୍କୁ କୁକୁର ବିଲେଇ ଭଳି ନଜରରେ ଦେଖନ୍ତି ଆମର ଫୁଙ୍ଗୁଳା ବାବା। ଭୁଲ ଭାଲ କଥାବାର୍ତ୍ତା କର ନାହିଁ, ଇଏ କୋଣାର୍କ ମନ୍ଦିର ଛାଡ଼, ଚିଲିକା ଯାଇଛ କେବେ? ଚିଲିକା, ୟେସ୍, ଯାଇଛ? ଚିଲିକା ଯାଇଛି। ଚିଲିକାରେ କ'ଣ ଦେଖିଛ ବାବୁ କହିଲ? ଚିଲିକାରେ ସମୁଦ୍ର ଅଛି, ଭାରି ଭଲ ଲାଗେ ସେଠିକାର ରେଷ୍ଟୁରାଣ୍ଟରେ କଙ୍କଡ଼ା ଚିଙ୍ଗୁଡ଼ି ଏସବୁ ଖାଇବାକୁ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ନୀଳ ନୀଳ ପାଣି ଭିତରେ ଦେଶ ବିଦେଶରୁ ଆସିଥିବା ସୁନ୍ଦର ସୁନ୍ଦର ବିହଙ୍ଗମାନଙ୍କର ଚଢ଼େଇ ସବୁ ଅଛି, ତାକୁ ତମେ ଦେଖିପାରିଲନି? ପ୍ରଥମେ କହିଲ ସେଠିକାରେ ମିଳୁଥିବା ରେଷ୍ଟୁରାଣ୍ଟରେ କଙ୍କଡ଼ା ମାଛ, ତା ମାନେ ଭଲ ଜିନିଷକୁ ସୁନ୍ଦର ଭାବରେ ତମେ ଖରାପ କରିଦେଇପାର।
ଯେତେବେଳେ ଲଜ୍ଜା ସରମର କଥା ଆସିଲା, ମୁଁ କହିଲି ମୁଁ ତୁମମାନଙ୍କୁ ଲାଜ କରେ ନାହିଁ ଏଇଥିପାଇଁ ଯେ ସାମାନ୍ୟ ପଶୁଟେ ପାରିଗଲେ ଯେମିତି ଆମେ ଲଜ୍ଜା କରୁନି, ମୁଁ ସେମିତି ତୁମମାନଙ୍କୁ ସେଇଭଳିଆ ଦେଖେ। କିନ୍ତୁ ମୋର ଜୀବନ ଯାହା ପାଇଁ ମୁଁ ମାନେ କମ୍ପ୍ଲିଟଲି ଉତ୍ସର୍ଗ କରିଦେଇଛି, ତୁମରିମାନଙ୍କ ପାଇଁ ମୁଁ ଘରଦ୍ୱାର ଛାଡ଼ିଛି। ତୁମେ ସୁଖରେ ରୁହ, ତୁମ ପାଖରୁ ଦୁଃଖ କଟିଯାଉ, ଏଠି ସମସ୍ତଙ୍କ ପାଖରେ ଶାନ୍ତି ଆସୁ, ସମସ୍ତେ ସନ୍ତୋଷରେ ଜୀବନଯାପନ କରନ୍ତୁ, ଏଇଥିପାଇଁ ମୁଁ ତୁମରି ପାଇଁ ମଣିଷମାନଙ୍କ ପାଇଁ ମୋର ଏଇ ସେବା। କିନ୍ତୁ ତମେ ମତେ କହିଲ ମୁଁ ମଣିଷ ଗୁଡ଼ାକୁ କୁକୁର ବିଲେଇ ଭଳିଆ ଦେଖୁ। ନାଇଁ, ଯୋଉଟା ଆପଣ କହିଲେ ଅଦାଲତଙ୍କ ସାମ୍ନାରେ, ସେ କଥାର ଅର୍ଥ ବୁଝୁନ ତମେ। ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ, କଥାକୁ ବୁଲେଇ ବଙ୍କେଇ କୁହନ୍ତୁ ନାହିଁ। ଆପଣ ମଣିଷକୁ କେତେବେଳେ କହୁଛନ୍ତି ବିଲେଇ କୁକୁର, କେତେବେଳେ କହୁଛନ୍ତି ମଣିଷ ସମାଜ ପାଇଁ ଆପଣ ଉତ୍ସର୍ଗୀକୃତ, ଏସବୁ ବି ଠିକ୍ ଅଛି, ହୁଏତ ସେଥିରେ କିଛି ତ୍ରୁଟି ଥାଇପାରେ, ସେ କଥା ବିଚାରପତି ନିର୍ଣ୍ଣୟ ନେବେ। କିନ୍ତୁ ଆପଣ ଭଗବାନଙ୍କ ସ୍ୱରୂପକୁ ଅବିଶ୍ୱାସ କରୁଛନ୍ତି। ଆପଣ କେତେବେଳେ ଶିବ ପାର୍ବତୀଙ୍କୁ ବିଶ୍ୱାସ କରୁନାହାନ୍ତି, କେତେବେଳେ ଗଣେଶଙ୍କୁ ବିଶ୍ୱାସ କରୁନାହାନ୍ତି, ଏ ଅବିଶ୍ୱାସ କାହିଁକି? ଶୂନ୍ୟ ଶୂନ୍ୟ ଭଗବାନଙ୍କର ସ୍ୱରୂପକୁ ମୁଁ ଅବିଶ୍ୱାସ କରେ ନାହିଁ। ଭଗବାନଙ୍କର, ଈଶ୍ୱରଙ୍କର ସେଇ ସର୍ବଶକ୍ତିମାନଙ୍କର ଭିନ୍ନ ରୂପକୁ ମୁଁ ବିରୋଧ କରେ। ଭିନ୍ନ ରୂପକୁ ମାନେ? ତମେ ଭଗବାନଙ୍କୁ ତମ ଭଳିଆ ସଜେଇ ଦେଇଛ। ମଣିଷ ତ ଗୋଟେ ରୂପ ନବ। ୟର୍ ଅନର୍, ଯଦି ମୁଁ ମିଠା ଖାଇବାକୁ ଚାହିଁବି ତାହେଲେ ଖାଲି ମିଠା ମାଗିଲେ ତ ହବନି, ମୋତେ ଗୋଟେ ରୂପ କହିବାକୁ ପଡ଼ିବ। ଆଇଦର ସେଟା ପେଡ଼ା ହେଇଥିବ କି ଲଡ଼ୁ ହେଇଥିବ କି ସନ୍ଦେଶ ହେଇଥିବ। ଧରନ୍ତୁ ମୁଁ ମିଠା ଖାଇବାକୁ ମାଗିବି, ବା ଆପଣ ଯଦି ମିଠା ଖାଇବାକୁ ମାଗିବେ କ'ଣ ମାଗିବେ? ଭଗବାନଙ୍କୁ ତମେ ମିଠା ସହିତ ତୁଳନା କରୁଛ ନା? ନାଇଁ, ଚମତ୍କାର ଚମତ୍କାର ତମ ଯୁକ୍ତି, ମୁଁ ବୁଝି ସାରିଲି। କଥା ଯେତେବେଳେ ଯୁକ୍ତି ତର୍କକୁ ଆସିଲା, ଆପଣଙ୍କ ପାଖରେ ଯେତେବେଳେ ଯୁକ୍ତି ଅଛି ସେତେବେଳେ ମୋ ପାଖରେ ବି ଯୁକ୍ତି ଅଛି। ଏଇ ଯୁକ୍ତି ପାଇଁ ତମେ ମଣିଷ ଆଜି ଗୋଟେ ବହୁତ କୁପଥରେ ଯାଉଛ। ଭଗବାନଙ୍କୁ ରୂପ ଦେଇଛ। ସିଧାସଳଖ କୁହନ୍ତୁ, ଯଦି ମୁଁ ମିଠା ଖାଇବାକୁ ମାଗିବି, ଆପଣ ମିଠା ଖାଇବାକୁ ମାଗିବେ, ତାହେଲେ କ'ଣ ମାଗିବେ? ରସଗୋଲାଟେ ମାଗିବେ? ୟେସ୍, ରସଗୋଲା ଭିତରେ ଆପଣ ମିଠା ପାଉଛନ୍ତି, ସେଇଆ ଆପଣ କହୁଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ଭିତରେ, ଯୀଶୁ ଖ୍ରୀଷ୍ଟଙ୍କ ଭିତରେ, ସେ ଗଣେଶଙ୍କ ଭିତରେ ପାଉଛନ୍ତି, ସେ ଶିବଙ୍କ ଭିତରେ ପାଉଛନ୍ତି, ତେବେ ତା ପ୍ରତି ଆପଣଙ୍କର ଅବିଶ୍ୱାସ କାହିଁକି? ସେଇଥିପାଇଁ ତମେ ଲଢ଼େଇରେ ମରୁଛ। ଲଢ଼େଇ ସେଇଥିପାଇଁ ତମେ ଆଜି କହୁଛ ପାକିସ୍ତାନ ଇସଲାମ, ଆମେ ହେଉଛେ ହିନ୍ଦୁ, ସିଏ ହେଉଛି ଶିଖ, ଇଏ ଇସାଇ, ଇଏ ହେଉଛି ସେଇ। ଭଗବାନଙ୍କୁ ରୂପ ଦେବାର ଲକ୍ଷଣ ମାନେ ଭଗବାନଙ୍କୁ ରୂପ ଦେଲା ଗୋଟେ ଚଢ଼େଇ ବୁଝେ ନାହିଁ ସୀମାରେଖାର କଥା, ସେ ଭାରତ ଉପରେ ଉଡ଼ୁଛି କି ପାକିସ୍ତାନ ଉପରେ ଉଡ଼ୁଛି। କାରଣ ଭଗବାନ ତିଆରି କରିଛନ୍ତି ଭୂମି, ଭୂମିକି ତମେ ଭାଗ କରିଦେଲ ତମେ ମଣିଷ। ଭଗବାନ ସିଏ ପରମାତ୍ମା, ସିଏ ସବୁଠି ବିଦ୍ୟମାନ। ଯଦି ଭଗବାନଙ୍କୁ ପୂଜା କରିବା ଲାଗି ଚାହୁଁଛ, ଗୋଟେ ଗଛକୁ ପୂଜା କର, ଗଛ ଭିତରେ ବି ଭଗବାନ ଅଛନ୍ତି। ଯଦି ଭଗବାନଙ୍କୁ ପୂଜା କରିବା ଲାଗି ଚାହୁଁଛ, ଗୋଟେ ପଥରକୁ ପୂଜା କର, ଭଗବାନ ଅଛନ୍ତି। କାରଣ ଭଗବାନ କେଉଁଠି ନାହାନ୍ତି? ତମେ ଥରେ ବିଶ୍ୱାସ କରିଛ କି ଏ ଚଢ଼େଇ ଭିତରେ ଭଗବାନ ଅଛନ୍ତି? ଯଦି ବିଶ୍ୱାସ କରିଥାନ୍ତ, ଚଢ଼େଇ ଶିକାର କରିନଥାନ୍ତ ତମେ। ୟାର ମହତ ଉଦ୍ଦେଶ୍ୟ କ'ଣ ସିଧାସଳଖ କୁହନ୍ତୁ। ଭଗବାନ ସର୍ବଶକ୍ତିମାନ, ସିଏ ସବୁଠି ବିଦ୍ୟମାନ, ତାଙ୍କୁ ତମେ ରୂପ ଦିଅ ନାହିଁ। ସିଏ ହେଉଛନ୍ତି ଶୂନ୍ୟ, ସିଏ ହେଉଛନ୍ତି ମହାଶୂନ୍ୟ, ତାଙ୍କରି ଭିତରେ ନିଜକୁ ତଲ୍ଲୀନ କରିଦିଅ। ଦେଖିବ ତମର ସବୁ ବାବଦକୁ ଶ୍ରଦ୍ଧା ବଢ଼ିଯିବ। ଗଛଟେ କାଟିବା ଆଗରୁ ତମ ହାତ ଥରିବ, କାରଣ ଭଗବାନଙ୍କ ଉପରକୁ ତମେ କୁରାଢ଼ି ଉଠେଇ ପାରିବ ନାହିଁ। ଅଫିସରେ ଗଲାବେଳେ ପାନ ଛେପ ପକା ହେଉଛି ଯେଉଁଠି, ସେଇଠି ତାରିଣୀଙ୍କ ଫଟୋଟେ ମାରିଦେଉଛ ତମେ, କାରଣ ତମ ଭିତରେ ଗୋଟେ ବିଶ୍ୱାସ ଅଛି ଠାକୁରଙ୍କ ଫଟୋ ଅଛି ବୋଲି ତ ମୁଁ ସେଇଠି ଛେପ ପକେଇବିନି। ଯଦି ତମେ ମଣିଷ ଗଛ ଭିତରେ ଭଗବାନଙ୍କୁ ଦେଖନ୍ତ, ସେଠି କୁରାଢ଼ି ଚଟ ମାରିପାରନ୍ତ ନାହିଁ। ଯଦି ଚଢ଼େଇଟେ ଭିତରେ ଭଗବାନଙ୍କୁ ଦେଖନ୍ତ, ଯଦି ବାଘଟେ ଭିତରେ ଭଗବାନଙ୍କୁ ଦେଖନ୍ତ, ସେଇମାନଙ୍କର ସୁରକ୍ଷା ପାଇଁ ଚେଷ୍ଟା କରନ୍ତ, ସେଇମାନଙ୍କୁ ଦେଖିଲେ ତମେ ଶ୍ରଦ୍ଧା କରିଦିଅନ୍ତ। ହିନ୍ଦୁ ତମେ ଗାଈକୁ ମା ବୋଲି ପୂଜା କର, କାରଣ ଗାଈ ଭିତରେ ତମେ ଭଗବାନଙ୍କୁ ଦେଖିଛ, କିନ୍ତୁ ଘୁଷୁରୀ ଭିତରେ ଦେଖିନ, ଛେଳି ଭିତରେ ଦେଖିନ, ସେଇଥିପାଇଁ ନିର୍ବିଘ୍ନରେ କୁକୁଡ଼ା ଚାଷ କରିକି ଛେଳି ଚାଷ କରିକି ତମେ ଖାଉଛ। ଏଇମିତି ତମର ବୁଦ୍ଧିମତା, ହୀନ ବୁଦ୍ଧିମତା ଆଜି ବାଘମାନଙ୍କୁ ଏଇଠି ହଟେଇ ଦେଲାଣି, କାଲି ମାଙ୍କଡ଼ ବି ନଥିବେ, ତାପରେ କ'ଣ ହେବ? ୟର୍ ଅନର୍, ପରବର୍ତ୍ତୀ ଅଭିଯୋଗକୁ ଯିବା ପୂର୍ବରୁ ମୁଁ ଏକ ବିରତି ଚାହିଁବି। ଏବେ ଅଦାଲତକୁ କିଛି ସମୟ ପାଇଁ ବିରତି ଦିଆଗଲା। ତେବେ ଫୁଙ୍ଗୁଳା ବାବା, ଆପଣ ତ ବହୁତ ଭଲ କହୁଛନ୍ତି, ନିଜ ତରଫରୁ ଯୁକ୍ତି ବାଢ଼ୁଛନ୍ତି, କିନ୍ତୁ ସଠିକ୍ ଭାବରେ ଆପଣଙ୍କର ଲକ୍ଷ୍ୟଟା ଜଣାପଡ଼ୁନି। ସମସ୍ତଙ୍କ ଭିତରେ ଗୋଟାଏ ପ୍ରଶ୍ନ ଯେ ଆପଣଙ୍କର ଲକ୍ଷ୍ୟ କ'ଣ, ଆଉ ସେ ଲକ୍ଷ୍ୟରେ ଆପଣ କେତେ ସଫଳ ହୋଇଛନ୍ତି, ଆଉ ସମାଜ ସେଥିରୁ କିଭଳି ଭାବରେ ଉପକୃତ ହୋଇଛି? ଏଇ ଟିକେ ଆଗରୁ ଯେଉଁ ମିଠା କଥା କହୁଥିଲ, ବିରତି ପୂର୍ବରୁ, ସେଇ ମିଠାରୁ ଗୋଟେ କଥା କହୁଛି। ଏଇଠି ଆମେ 1, 2, 3, 4, 5, 6 ଜଣ ଆମେ ଅଛୁ, ସେ ବାବୁଙ୍କୁ ମିଶାଇଲେ 7 ଜଣ, 7 ଜଣ ଅଛୁ। ହଠାତ୍ କୌଣସି ଗୋଟେ କାରଣରୁ ଏଇ ଜାଗାରେ ଆସିକି 6 ମିଠା ପହଞ୍ଚିଲା। ସମସ୍ତଙ୍କର ଇଚ୍ଛା ଅଛି ଗୋଟେ ଗୋଟେ ଖାଇବେ, କିନ୍ତୁ 7 ଜଣ ଯେହେତୁ ଅଛନ୍ତି, ଜଣେ ସେଇ ଭିତରୁ ଖାଇପାରିବ ନାହିଁ, ବାଦ ପଡ଼ିଯିବ। ଯିଏ ଖାଇଲା ସିଏ ଖୁସି ହେଲା, ୟେସ୍। 6 ଜଣ ଖାଇଲା ପରେ ଜଣେ ଦେଖିକି ଖୁସି ହେଲା ଯେ ମୁଁ ନ ଖାଇଲି ନାହିଁ, ଇଏ 6 ଜଣ ଖାଇକି ତୃପ୍ତ ହେଲେ, ସିଏ ଯେଉଁଟା ପାଇଲା ସେଇଟାକୁ କୁହାଗଲା ଆନନ୍ଦ। ମୋ ପରିସ୍ଥିତି ହେଉଛି ସେଇଆ, ତମେ ସମସ୍ତେ ଯେତେବେଳେ ସୁଖରେ ରୁହ, ସମସ୍ତେ ଯେତେବେଳେ ଖୁସିରେ ରୁହ, ମୁଁ ଭାରି ତୃପ୍ତ ହୁଏ। ମୋତେ ଭାରି ଲାଗେ ଯେମିତି ମୋ ସାରା ଜୀବନର ସାଧନା ଆସ୍ତେ ଆସ୍ତେ ସତ ହେଉଛି,
ମୋରି ବୋଧେ ଭଗବାନଙ୍କ ନିକଟରେ ପ୍ରାର୍ଥନା କିମ୍ବା ମୋର କିଛି ଶିଷ୍ୟମାନଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା ଏ ଜଗତର କଲ୍ୟାଣ ହଉ, ଏଠି ସୁଖ ଶାନ୍ତି ମାନେ ସୁଖ ଶାନ୍ତିର ବାତାବରଣ ଗୋଟେ ଖେଳିଯାଉ। ଯେତେବେଳେ ମୁଁ ସେଇ ଭିତରୁ ଟିକେ ଟିକେ ଦେଖେ ଗୋଟେ କୁନି ପିଲା ଅଠରେ ହସ, ଜଣେ ବୁଢ଼ା ଯେଉଁ ବୟସରେ ତାର ଟ୍ରିଟମେଣ୍ଟ ଚାହୁଁଛି ତା ପରିବାର ତା ପାଇଁ ସେବା ଶୁଶ୍ରୂଷା କରୁ, ଯେତେବେଳେ ସେ ଦେଖେ ଯେ ବୁଢ଼ାଟି ତା ପୁଅ ପାଖରୁ ସେବା ପାଉଛି, ସେତେବେଳେ ମୋତେ ତୃପ୍ତ ଲାଗେ। ଏ ମଣିଷ ସମାଜରେ ଗୋଟେ କଲ୍ୟାଣ ମାର୍ଗକୁ ଯାଉଛି, ଏମାନେ ସୁଖକୁ ଆସିଲେଣି, ଖୁସିରେ ଆସିଲେଣି, ସେତେବେଳେ ମୋତେ ଆନନ୍ଦ ମିଳେ। ହୁଏତ ଆଜିକାଲି ଯେତିକି ମଣିଷ ତୁମେ ସବୁ ଏଇଠି ଅଛ, ସେଇମାନଙ୍କ ଭିତରୁ ଅଧିକାଂଶ ମଣିଷ ବୁଝିପାରିନାହୁଁ ଏପର୍ଯ୍ୟନ୍ତ ଖୁସି କ'ଣ, ଆନନ୍ଦ କ'ଣ। କାରଣ ତୁମେ ଖୁସି ଆନନ୍ଦକୁ ମିଶେଇ ଦେଇଛ, ଗୋଟେ ଜିନିଷକୁ ମୁଁ ଖାଇଦେଲେ ହିଁ ଆନନ୍ଦ ମିଳେ ଏଇ କଥା ଚିନ୍ତା କରିଛ। ଆମର ମଧୁବାବୁ ଥରେ, ଓଡ଼ିଆର ମଧୁବାବୁ, ଘରେ ଘରେ ପରିଚିତ ମଧୁବାବୁ, ସେ କହିଥିଲେ, ସେ କାହୁଁ କରିବ ଜାତିର ଉନ୍ନତି, ନ୍ୟସ୍ତ ସ୍ୱାର୍ଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ ପ୍ରାଣ। ଯଦି ନିଜ ସ୍ୱାର୍ଥର କଥା ଥାଏ, ଯେଉଁମାନେ ମାଂସ ଖାଆନ୍ତି, ଯେଉଁମାନେ ପରତଣ୍ଟି ଚିପିକି ବଞ୍ଚନ୍ତି, ଯେଉଁମାନେ ଛଳନାରେ ବଞ୍ଚିଛନ୍ତି, ମିଛରେ ବଞ୍ଚିଛନ୍ତି, ସେଇମାନଙ୍କ ହାତରେ ଯଦି ଏ ଦେଶର ଦାୟିତ୍ୱକୁ ଦେଇ ଦିଆଯାଏ, ସେମାନେ ନିଜେ ଖାଇଦେବେ, ପର କଥା ଚିନ୍ତା କରନ୍ତିନି, କାରଣ ସେମାନେ ଖୁସି ଆଉ ଆନନ୍ଦକୁ ମିଶେଇ ଦେଇଛନ୍ତି। କିନ୍ତୁ ମୋ ଭଳିଆ ଜଣେ ଫୁଙ୍ଗୁଳା ବାବା, ଯାହାର ଘର ନାହିଁ, ଯାହାର କୌଣସି ପ୍ରକାର ପରିଚୟ ନାହିଁ, ଆଜି ରାତି ହେଲେ, ରାତି ଯେଉଁଠି ହେଇଯାଏ ମୋର ବିଛଣା ସେଇଠି ହେଇଯାଏ। କାରଣ ମୁଁ ଜାଣିଛି ମେ ଫେୟାର୍ରେ ଶୋଇବା ଯାହା, ବଡ଼ ବଡ଼ ହୋଟେଲରେ ଶୋଇବା ଯାହା, ଫାଇଭ୍ ଷ୍ଟାର୍ ହୋଟେଲରେ ଶୋଇବା ଯାହା, ନଡ଼ା ବିଛେଇକି ଶୋଇବା ସେୟା। କାରଣ ପାଞ୍ଚ ମିନିଟ୍ ନିଦ ହେଇଗଲା ପରେ ସବୁ ନିଦ ସମାନ, କାରଣ ମୁଁ ବି ଜାଣିନାହିଁ ମୁଁ କେଉଁଠି ଅଛି। ତ ମୁଁ ଜାଣିଛି ସେଇଥିରେ ମୁଁ ଆନନ୍ଦ ପାଏ, ମୋ ଶିଷ୍ୟ ଜଣଙ୍କ ସେଇଠି, ମୋ ଶିଷ୍ୟଗଣ ବି ସେଇଠୁ ଆନନ୍ଦ ପାଆନ୍ତି। ମୁଁ ଏଇ କଥାଟି ଜାଣିଛି, ଜଗତର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ। ତେବେ ଆମର କାର୍ଯ୍ୟକ୍ରମ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବିରେ ଫୁଙ୍ଗୁଳା ବାବା ତାଙ୍କ ତରଫରୁ ଯେଉଁ ମୁଖ୍ୟ ଅଭିଯୋଗ ଗୁଡ଼ିକ ଥିଲା ସେ ବିଷୟରେ ସଫେଇ ଦେଲେ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସେ ତାଙ୍କର ବିଚାର ଦଣ୍ଡ ଆମକୁ ଜଣାଇବେ। ବର୍ତ୍ତମାନ ଓକିଲ ମହାଶୟଙ୍କର ସମସ୍ତ ପ୍ରଶ୍ନ ଏବଂ ବାବାଙ୍କର ଉତ୍ତର ଶୁଣିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଫୁଙ୍ଗୁଳା ବାବା ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ମୁକ୍ତ, କାରଣ ତାଙ୍କର ଉଦ୍ଦେଶ୍ୟ ହେଉଛି ମହାନ। ଗୋଟିଏ କଥା ଖୁବ୍ ମନକୁ ପାଇଲା, ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ବାବା ସର୍ବଦା ଚିନ୍ତିତ, ଏବଂ ମଧୁବାବୁଙ୍କର ଯେଉଁ ଉଦାହରଣ ସେ ଦେଲେ ସେ ମଧ୍ୟ ଅଦାଲତଙ୍କ ମନକୁ ଖୁବ୍ ପାଇଲା। ତେଣୁ ଏହି ଅବସରରେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ସସମ୍ମାନେ ଅଭିଯୋଗ ମୁକ୍ତ କରାଗଲା। ଶୂନ୍ୟ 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 ଶୂନ୍ୟ। ଆଜି ପାଇଁ ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଏଇଠି ରହିଲା। ଇରେ ସାଙ୍ଗ, କେମିତିକା ସମୟ ହେଲା ଦେଖ, ସ୍ୱାର୍ଥପରତାରେ ଆମେ ପୁରା ଅଣନିଶ୍ୱାସୀ ହେଇଗଲୁଣି। ଦୌଡ଼ ଯେ ଅସରନ୍ତି ଦୌଡ଼, କାହା ମୁହଁ ଟିକେ ଚାହିଁବା ପାଇଁ ଆମ ପାଖରେ ସମୟ ନାହିଁ। ମନେ ପକେଇଲୁ ସେଦିନର କଥା, ବାପାଙ୍କ ପାଖରେ ଅଳି ଅର୍ଦଳି କରି ହାରକୁଲେସ୍ ଆଟଲାସ୍ କିମ୍ବା ରିଲେ ସାଇକେଲ ଖଣ୍ଡେ ପାଇଗଲେ ଆମେ ନିଜକୁ ଆଲେକ୍ଜାଣ୍ଡାର ଭଳିଆ ଫିଲ୍ କରୁଥିଲୁ। ହେଲେ ଆଜି ଲକ୍ଷ ଲକ୍ଷ ଟଙ୍କାର ହାଇ ପ୍ରୋଫାଇଲ୍ କାର୍ ଚଢ଼ିଲେ ବି ସେ ମଜା କ'ଣ ମିଳୁଛି? ବିଲରେ ବଂଶୀ ପକେଇଲା ବେଳେ ସେଇ ଧାନ ବିଲର ପାଣି ପିଇ ଆମେ ପୁରା ଷ୍ଟ୍ରଙ୍ଗ ଥିଲୁ, ରୋଗ ବାଗ କିଛି ନଥିଲା। ଆଉ ଏବେ ମିନେରାଲ୍ ପେକାଜଡ୍ ୱାଟର୍ ପିଇଲେ ବି ମରିଗଲା ମରିଗଲା ଭଳିଆ ଲାଗୁଛି। ହଁ, ସେଇ ଯେଉଁ ଚାରିଟା ବେଳର ଖେଳ କଥା, ଘର ଆଗ କବାଟ ପାଖରେ ମୁଁ ଠିଆ ହେଇଯାଉଥିଲେ, ତୋ ବୋଉ ହାତ ତଳେ ତକିଆ ରଖି ତୁ ଚାଲି ଆସୁଥିଲୁ ମନ୍ଦିର ବେଢ଼ାକୁ ଖେଳିବା ପାଇଁ। ହେଲେ ଆଜି ତୋ ହାତରେ ମୋବାଇଲ, ମୋ ହାତରେ ମୋବାଇଲ, ହେଲେ କେତେ ଦିନରୁ ପରସ୍ପରକୁ ଦେଖିନୁ କହ, ଆପଏଣ୍ଟମେଣ୍ଟ ନେଲେ ବି ତୁ ମିଳୁନୁ। ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି, ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୁରେଇବା, ନୋଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମିଶିନି ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ, ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର। ଆରେ ସାଙ୍ଗ, ତୁ ମିଛ କହୁନୁ ତ? ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।